ଆଉ ଏଇଟା ଆମେ ଏଖେନ୍ ରଥ ଆମର ରଥ ଚିହ୍ନ ହେସି ଛକରେ ସେଠି ଆମେ ପହଞ୍ଚି ଯାଇଛୁ। ଦେଖୁନ ଆମର ଛକଟା ଏତେ ଭିଡ଼, ମାନେ ବହୁତ ଭିଡ଼ ହେଇଥିଲେ, ମାନେ ଏତେ ଭିଡ଼ ହେଇଥିଲେ ଯେ ମାନେ ଛିଡ଼ା ହେବାର ବି ଜାଗା ନଥିଲା। ଆଉ ଏଇଟା ଆମର ରଥ, ଏଇଟା ଆମର ଛକ ପାଖରେ ହିଁ ଏଇଟା ଆମେ ନନିକି ମାନେ ରଥ ଟାଣି ମାନେ ରଥ ଚଢ଼େଇକି ଲେଖ ଠାକୁର ଦର୍ଶନ ଲାଗି ତାକେ ଛିଡ଼ା କରେଇଛୁ। ଏଇ ଜାଗାରେ ବି ଏତେ ଭିଡ଼, ମାନେ ଛିଡ଼ା ହେବାର ଜାଗା ନି, ଛିଡ଼ା ହେଇଛୁ ସେ ଦିଅ ନ ଟିକେ ଛୁଆକେ ଉପରେ ଇଏ କରିଦିଅ, କହିଲେ ସେମାନେ ବି କାଣା କରିବି, ଆଡ଼ୁ ସିଆଡ଼ୁ ନଡ଼ିଆ ତୋ ବା ସେନେ ଛିଡ଼ା ହେଇଛୁ। ଆଉ ଏଇଟା ଗୋଟେ ୟେଲୋ କଲର୍ର ସାର୍ଟ ବାଲା ଲୋକଟା ଆସିଲା ଯେ ମାନେ ଜଣେ ଜଣେ ଥିସନ୍ କିନି ସେ ଛୁଆ ପିଲା ବି ନି ଦେଖନ୍, ଜାକି ମାଡ଼ି ଦେସନ୍, ମୁଇଁ ତ ନି ଚିଲି ପକେଇଲି ଏତିକି ଛୋଟ ଛୁଆକେ ଦେଖ୍ପାରିବି ନି କହିଲି ହେଲା। ଆଉ କ'ଣ ମାନେ ଥିସନ୍ ଜଣେ ଜଣେ କୁହ ନି ଦେଖନ୍, ସେ ଛୁଆ ନି ଦେଖନ୍, ଇଏ ନି ଦେଖନ୍ କି ଛୋଟ ଛୁଆଟା ଅଛେ କି ତାକେ ବାଜିଯିବା କି କାଣା ହେବା ହେନ୍ତା ନି ଦେଖନ୍। ତାପରେ ଫିର୍ ଆମେ କହିଲୁ ଧର ଟିକେ ନନିକେ ଦର୍ଶନ କରିଦିଅ, ନନି କାନ୍ଦୁଛନ୍ କହିଲୁ ବେଲେ ଫିର୍ ନନିକେ ଧରଲେ ଆଉ ଏଇଟା ଦର୍ଶନ କରାଲେ। ଆଉ ନନି ତା ହଁ ଏନ୍ତା କାନ୍ଦରି, ମାନେ ସେ ଗାରି ପାଖରେ ରହେ ହେଇନି, ହେଲେ ବି ସେ ଚାଲ ଦର୍ଶନ ମାନେ ଯାହା ହଉ ଗୋଟେ ଠାକୁର ପାଖରେ ଯାଇକିନା ତାଙ୍କେ ଯଦି ଛୁଇଁକିନା ନେଇ ଆସମୁ ହେଲେ ଆଉ ହେବା କାଏ। ତାପରେ ଆମେ ଦର୍ଶନ କରାଲୁ, ତାପରେ ଆମେ ହେନୁ ଚାଲୁ ଚାଲୁ ଟିକେ ସାଇଡ଼୍ ହେଇଯାଉ କହିଲି। ଆଉ ଏଇଟା ଆମେ ଏଇଟା ଭିଡ଼ିଓ କରିଥିଲି ଯେ ଆମ ମୃଦୁ ବଜାସନ୍, ତମେ ଭାବିଲି କେନେ ଟିକେ ଭିଡ଼ିଓ କରିବ, ସେ ସାଇଡ଼୍ରେ ଆମ ଛନା ମନା ହେଉଛେ ସେ ହୋଟେଲ୍ ଆମେ ପ୍ରାୟ ସେଇନୁ ହିଁ ଖାଇସୁଁ କରସୁଁ ବୋଉ ସେଇନୁ ହିଁ। ତାପରେ ଆମେ ଏଇଟା ଫ୍ରଣ୍ଟରେ ଯାଇକିନା ଟିକେ ଭିଡ଼ିଓଟା କେ ମାନେ ଭିଡ଼ିଓ କଲି, ତାପରେ ଇଆଡ଼େ ସିଆଡ଼େ ବୁଲୁ କହ, ସଞ୍ଜ ବି ହେଇ ଆସୁଥାଏ, ବେଶୀ ସନ୍ଧ୍ୟା ହେଲେ ଫିର୍ ଭିଡ଼ ଭାଡ଼କା ରାସ୍ତାରେ, ରାସ୍ତା ତ ଏନ୍ତା ଜାମ୍ ଯେ ମାନେ ଘର ଆସିକି ବି ଜାଗାନି, ତ ଆମେ ବାସ୍ ଇଆଡ଼େ ସିଆଡ଼େ ବୁଲୁ ତାପରେ ଫିର୍ ପଲେଇ ଆସୁ। ତାପରେ ଫିର୍ ଆମେ ଘରକେ ପଲେଇ ଆସିଲୁ, ହେଇ ସନ୍ଧ୍ୟା 7:30 ଖଣ୍ଡେ ହଉଥିବା ଘରକେ ଆସିଲୁ ବେଲେ। ଆଉ ସେଦିନେ ମୁଇଁ ପୋଡ଼ ପିଠା ବନେଇଥିଲି, ଆଉ ମୋର ପୋଡ଼ ପିଠାଟା